ଜଳେଶ୍ୱର ବିଧାୟକଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଚଳିତ ଲଘୁଚାପଜନିତ ବର୍ଷାରେ ଜଳେଶ୍ୱର ବ୍ଲକର ବିଭିନ୍ନ ତଳିଆ ପଞ୍ଚାୟତର ଅବସ୍ଥା କହିଲେ ନ ସରେ। ବ୍ଲକର ସୋଗୋ, ନାମ୍ପୋ, ନେତୁଆ, ସମ୍ପତିଆ ଆଦି ବିଭିନ୍ନ ପଞ୍ଚାୟତରେ ବର୍ଷା ପାଣି ଜମି ରହି ରାସ୍ତାଘାଟ ବୁଡ଼ିଯିବା ସହ ଅନେକଙ୍କ ଘରେ ପାଣି ପଶି ଜନଜୀବନକୁ ପ୍ରଭାବିତ କରିଛି। ତେବେ ସୁଗ ପଞ୍ଚାୟତର 11, 12 ଓ 14 ନମ୍ବର ୱାର୍ଡ ବାଣିଦା ଅଧିକ ପ୍ରଭାବିତ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆଜି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ତହସିଲଦାର ସତ୍ୟଜିତ ମହାନ୍ତି, ଆର୍ଡି ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ୟାମଳ କିସ୍କୁ ଓ ନାମ୍ପ ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ପାଣିଙ୍କ ସମେତ ସୁଗ ସରପଞ୍ଚ ଜୟନ୍ତୀ ପରିଡ଼ା, ସମିତି ସଭ୍ୟ ଅନିତା ମହାନ୍ତି, ପୂର୍ବତନ ସମିତି ସଭ୍ୟ ସଞ୍ଜୟ ମହାନ୍ତି, ପୂର୍ବତନ ସରପଞ୍ଚ ଦିନେଶ ଜେନା, ପୂର୍ବତନ ନାୟବ ସରପଞ୍ଚ ଚନ୍ଦନ ମହାପାତ୍ର ଓ ଅନ୍ୟାନ୍ୟ ସ୍ଥାନୀୟ ଜନପ୍ରତିନିଧି ବାଣିଦା ଗ୍ରାମରେ ପହଞ୍ଚି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସୁଗ ପଞ୍ଚାୟତର 11 ଓ 12 ନମ୍ବର ୱାର୍ଡ ବାଣିଦା ପଶ୍ଚିମ ସାହିକୁ ଭଲ ପାଦଚଲା ରାସ୍ତାଟିଏ ନଥିବାରୁ ଲୋକେ ଯାତାୟାତରେ ହୀନସ୍ତା ହେଉଛନ୍ତି। ବହୁ ବର୍ଷ ତଳେ ବାଣିଦା ଗଡ଼ଠାରୁ ଗୋବର୍ଦ୍ଧନପଦା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଅଣ ଓସାରିଆ କଂକ୍ରିଟ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବର୍ଷା ଦିନେ ଲଗାଣ ବର୍ଷା ହେଲେ ରାସ୍ତା ଉପରେ 5 6 ଫୁଟ ପାଣି ପ୍ରବାହିତ ହୋଇଥାଏ। ସେହିପରି ଜଳ ନିଷ୍କାସନର ବାଟ ବନ୍ଦ ହୋଇଯିବା କାରଣରୁ ଉଦ୍ବୃତ୍ତ ବର୍ଷା ପାଣି ପଶ୍ଚିମ ସାହି ଖାଳରୁ ନିଷ୍କାସିତ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଅନେକଙ୍କ ଘରେ ପାଣି ପଶିଯିବା ସହିତ ଫସଲ ହାନି ହେଉଛି। ତେଣୁ ସାହିକୁ ସ୍ଥାୟୀ କଂକ୍ରିଟ ରାସ୍ତା ନିର୍ମାଣ କରିବା ସହିତ ଜଳ ନିଷ୍କାସନ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ତେବେ ଯଥାଶୀଘ୍ର ଉକ୍ତ ଅଞ୍ଚଳକୁ କଂକ୍ରିଟ ରାସ୍ତା ନିର୍ମାଣ ସହିତ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି 57 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ନୟନଜୁରିକୁ ଜବରଦଖଲ ମୁକ୍ତ କରିବା ସହିତ ସଫା କରିବାକୁ ମାନ୍ୟବର ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Prabha live Odia.